ଜ୍ଞାନର ଆଲୋକ ଦିଏ ପାଠଶାଳା ସମାଜରେ ବ୍ୟକ୍ତିକୁ ପ୍ରତିଷ୍ଠିତ କରାଏ ଶିକ୍ଷା ହେଲେ ଶିକ୍ଷାର ମୂଳଦୁଆ ପଡୁଥିବା ଏହି ପାଠଶାଳା ବା ଆମ ବିଦ୍ୟାଳୟ ଏବେ ନିରେଖି ଖୋଜୁଛି ସେଇମାନଙ୍କୁ ଯେଉଁମାନେ ଏଠି ଦିନେ ଶିଖିଥିଲେ ଅ ଆ ସେମାନଙ୍କୁ ହାତଠାରେ ଡାକୁଛି ପାଖକୁ ଆ ତେଣୁ ରାଜ୍ୟ ସରକାର ବିଦ୍ୟାଳୟ ଗୁଡ଼ିକର ପୁରାତନ ଛାତ୍ରଙ୍କୁ ଦେଇଛନ୍ତି ଆହ୍ୱାନ ଯେଉଁମାନେ ନିଜ ସ୍କୁଲକୁ ଆହୁରି ମର୍ଯ୍ୟାଦା ସମ୍ପନ୍ନ ଭାବେ ଦେଖିବାକୁ ଚାହୁଁଛନ୍ତି କିଛି ସହାୟତା କରିବାକୁ ମନରେ ରଖିଛନ୍ତି ସେମାନଙ୍କ ପାଇଁ ବାଟ ଖୋଲିଦେଇଛି ଏହି ନିଆରା ଯୋଜନା ମୋ ସ୍କୁଲ ସମସ୍ତଙ୍କୁ ମୋର ପ୍ରଣାମ ଆମ ଗହଣରେ ଉପସ୍ଥିତ ଥିବା ଅଭିଭାବକ ଏବଂ ଆମ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ସରକାରୀ ବିଦ୍ୟାଳୟକୁ ପୁରାତନ ଛାତ୍ରଛାତ୍ରୀ ତଥା ଆଲୁମିନିମାନେ ଯାହା ବିଦ୍ୟାଳୟକୁ ଦାନ କରିବେ ସେହି ପରିମାଣର ଦୁଇ ଗୁଣ ସରକାର ପ୍ରଦାନ କରିବେ ଯାହାକି ଆମ ସରକାରୀ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି କି ଆମ ବିଦ୍ୟାଳୟ ସକାଶେ ଆପଣମାନେ ବି କିଛି ପ୍ରଦାନ କରିବାକୁ ଅନୁରୋଧ ଯାହାକି ଆମ ସ୍ୱପ୍ନର ବିଦ୍ୟାଳୟ ଗଠନରେ ସହାୟକ ହୋଇପାରିବ ନମସ୍କାର ମୁଁ ଆଶ୍ରମ ମୁଁ ଏହି ବିଦ୍ୟାଳୟର 2000 ମସିହା ଛାତ୍ର ମୁଁ ଆପଣଙ୍କ କଥାରେ ଏକମତ ମୁଁ ମଧ୍ୟ ଆମ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନକୁ 10,000 ଟଙ୍କା ପ୍ରଦାନ କରୁଛି ନମସ୍କାର ମୁଁ ଲିପିବଡ଼ିଆ ଏହି ବିଦ୍ୟାଳୟର 1998 ମସିହାର ଛାତ୍ରୀ ବର୍ତ୍ତମାନ ଶିକ୍ଷୟତ୍ରୀ ଭାବେ କାର୍ଯ୍ୟରତ ମୋ ତରଫରୁ ମୁଁ ବି ଆମ ବିଦ୍ୟାଳୟକୁ 15,000 ଟଙ୍କା ପ୍ରଦାନ କରୁଅଛି ଧନ୍ୟବାଦ ସମସ୍ତଙ୍କୁ ଆପଣଙ୍କର ଏହି ମୂଲ୍ୟବାନ ଦାନ ଯାହାଫଳରେ ଆମ ବିଦ୍ୟାଳୟର ଉନ୍ନତିରେ ସହାୟକ ହୋଇପାରିବ ଗୀତ କ୍ଷୀରକୁଦ ହସି କ୍ରୀଡ଼ାଙ୍ଗନ ସ୍ମାର୍ଟ କ୍ଲାସ୍ ଭଳି ଭଳି ଶିକ୍ଷଣ ଡିଜିଟାଲ ପାଠାଗାର କେତେ ଇଚ୍ଛା ପଡ଼ିବ ପଢି ପଢି ଆଗେଇଲେ ଭଲ ଦିନ ଆସିବ ସ୍ୱଚ୍ଛତା ପ୍ରଯୁକ୍ତି ବିଦ୍ୟା ସମୟ ମୂଲ୍ୟ ବୁଝିବ ମିଳିମିଶି କାମ କଲେ ରୂପାନ୍ତର ହୋଇବ ହସିବ ହସିବ ଶିକ୍ଷକଙ୍କ ବୈଠକ ପାଠ ଶାଖା ସବୁ ମୋର ଅଛି ଯେତେ ମହକ ଋଣ ନାହିଁ ଘୋଷା ବିଦ୍ୟା ନିଜେ କରି ଶିଖିବ ହରିବ ନାହିଁ ଜୀବନେ ଜଗତକୁ ଚିହ୍ନିବ ପ୍ରତିଭାବି ଆସିଯିବ ବିଶ୍ୱବ୍ୟାପୀ ହୋଇବ ସଂଗଠନ ସ୍ୱପ୍ନ ସତ ହୋଇବ ହସିବରେ ହସିବ ଓଡ଼ିଶା ହସିବ ଆମେ ମାନିବା
ସରି ଓଡ଼ିଶା ହସିବ କୁମ୍ଭ ବାସନାରେ ଦୁନିଆ ହସିବ ଆଜିର ସ୍ୱପ୍ନର ବିଦ୍ୟାଳୟ ସତ ହୋଇପାରିଛି। ଆମ ରାଜ୍ୟରେ ପ୍ରତ୍ୟେକ ବିଦ୍ୟାଳୟରେ ଯଦି ଏଭଳି କାର୍ଯ୍ୟ ହୋଇପାରିବ ତେବେ ତାହା ଆମ ସମୃଦ୍ଧ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନରେ ସହାୟକ ହୋଇପାରିବ। ऊंचा जो सिर पे आ जाए तो समय को बदल देती वही शक्ति है नारी। छोटे से नन्हे हाथों में जैसी ही नारी दुनिया संभालो छोटे से कच्चे धागे से सारी उम्र का तू रिश्ता बना ले तुझसे ही है रोशनी दूंगी जीवन का खुशी आप संभालो साया बने तुझसे शुरू दुनिया सारी जड़ू जी कहा हम पूरी
I'm gonna make you mine.